ଫାଉଣ୍ଡେସନ୍ ହେଉଛି ଗୋଟେ ବହୁତ ଉତ୍ତମ କାର୍ଯ୍ୟ, ମଣିଷ ସେବାର କାର୍ଯ୍ୟ। ଯଦି ଆମେ ବ୍ଲଡ଼୍ ଡୋନେସନ୍ ଦେଉଛୁ ଆମର କିଛି କ୍ଷତି ହେବନି, ଆମର ପୁରୁଣା ବ୍ଲଡ଼୍ଟା ଚାଲିଯିବ ଆଉ ନୂଆ ବ୍ଲଡ଼୍ଟା ଆମ ଶରୀରରେ ସାଙ୍ଗେ ସାଙ୍ଗେ ୱିଦିନ୍ 3 hours ରେଡ଼ି ହେଇଛି। କେତେ ଦିନ ନିଜ ପାଇଁ ସମସ୍ତେ ସେବା କରନ୍ତି, ଗୋଟେ ଭଲ ମଣିଷଟା ହେବା ପାଇଁ ଆମକୁ ପରର ସେବା କରିବା ହିଁ ସେଇଟା ସର୍ବୋତ୍ତମ ସେବା ଅଛି, ମାନବ ସେବା ପରମ ଧର୍ମ। ଆଞ୍ଜେଲ୍ସ ୱେଲଫେୟାର ଅର୍ଗାନାଇଜେସନ୍ ଆନୁକୂଲ୍ୟରେ ରକ୍ତଦାନ ଶିବିର କଟକ ଚୌଧୁରୀ ବଜାର ସ୍ଥିତ କଟକ ମହାନଗର ନିଗମ ସାମ୍ନାରେ ଜୁବ୍ଲି ଟାୱାର TM ହଲ୍ ମଧ୍ୟରେ ପୁରୀ ବୋମା ବିସ୍ଫୋରଣର ଦୟନୀୟ ପରିସ୍ଥିତି ଏବଂ ଖରାଦିନେ ରକ୍ତର ଘୋର ଅଭାବ କାରଣରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆଞ୍ଜେଲ୍ସ ୱେଲଫେୟାର ଅର୍ଗାନାଇଜେସନ୍ ପରିଚାଳନା କରିଥିଲେ। ରକ୍ତଦାନ ଏକ ମହତ୍ ଦାନ, ଏଥିନିମନ୍ତେ ଆଞ୍ଜେଲ୍ସ ଜନମଙ୍ଗଳକାରୀ ସଂଗଠନ ପକ୍ଷରୁ ସକାଳ 9:00 ଦିବା 2:00 ପର୍ଯ୍ୟନ୍ତ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ବିଶାଳ ମୋଦି, ସମ୍ପାଦକ ଦୀପକ ଅଗ୍ରୱାଲ, ସୁରେଶ ଖମାଣି, ବୀରେନ ସାଲଟ ପ୍ରମୁଖଙ୍କ ସହିତ 130 ଜଣ ସଭ୍ୟା ଓ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ସଂଗଠନ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କର ପ୍ରଗତି, ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଓ କମ୍ବଳ ଆଦି ବଣ୍ଟନ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ଓ ସାହାଯ୍ୟ ଯୋଗାଇଥାନ୍ତି। ପ୍ରକୃତରେ ସଂଗଠନର ଏଭଳି କାର୍ଯ୍ୟକ୍ରମ ସମାଜକୁ ଆଗେଇ ନେବାରେ ନିଶ୍ଚିତ ଭାବରେ ସାହାରା ହେବ। ସଂସ୍ଥାର ଉଦ୍ଦେଶ୍ୟ ଏଞ୍ଜେଲ୍ସର ସଂସ୍ଥାର ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଯେକୌଣସି ପ୍ରକାର ଯଦି ଆମକୁ ସେବା ମିଳେ ସେଇଟା ଆମେ କରୁ, ଆଉ ବ୍ଲଡ଼୍ ଡୋନେସନ୍ ହେଉଛି ଆଜ୍ଞା ଏଇଟା ନିହାତି ଆବଶ୍ୟକ ଜିନିଷ। ଆଉ ଗରମ ଦିନରେ ଆଜ୍ଞା ବ୍ଲଡ଼୍ ମିଳୁନାହିଁ, ସମସ୍ତେ ହନ୍ତସନ୍ତ ହେଉଛନ୍ତି, ବହୁତ ଥରେ ଆମକୁ ଫୋନ୍ ଆସୁଛି ମେଡ଼ିକାଲ ବି SMB ମେଡ଼ିକାଲ ଜାଣିଛନ୍ତି କିମ୍ବା ଆମର ଅନ୍ୟ ସଂସ୍ଥାରୁ ସବୁ ଫୋନ୍ ଆସେ ସେହେତୁ ଆଜି କରାହେଇଛି ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ। ଆଉ ଏଇଟା ଆମର ନିରନ୍ତର ଜାରି ରହିଛି, ମାସେ 2 ମାସରେ ଥରେ ହେଉଛି। ତା ଛଡ଼ା ବି ଯେକୌଣସି ନିଡ଼ି ବ୍ୟକ୍ତି ଅଛି ତାଙ୍କର କୌଣସି ପ୍ରକାର ଅସୁବିଧା ସୁବିଧା ଅଛି, ମେଡ଼ିକାଲରେ କାହାର ଅସୁବିଧା ସୁବିଧା ଅଛି, ଯଦି ଜଣାପଡ଼େ ଆମର ଏଇସବୁ ବେଚ୍ ଯେତେ ଷ୍ଟ୍ରଙ୍ଗ ଅଛନ୍ତି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚ, ମାନେ ଇମିଡ଼ିଏଟ୍ କୌଣସି ଏଇଟା ସବୁ ଏମର୍ଜେନ୍ସି ଟିମ୍ ଅଛି ଏଗୁଡ଼ା, ତେଣୁକରି କୌଣସି କେଉଁଠି ବି ବ୍ୟବଧାନ ହେଲେ ଆଜି ଟ୍ରେନ୍ ଆକ୍ସିଡ଼େଣ୍ଟ ହେଲା ଅଟୋମେଟିକ୍ ହୁଏ, କୌଣସି ପ୍ରକାର ଯଦି ଅସୁବିଧା ସୁବିଧା ଅଛି ବାତ୍ୟା ହେଲା ବନ୍ୟା ହେଲା ସବୁଥିରେ ଆମେ ଆଜ୍ଞା ଇନ୍ଭଲ୍ଭ। ଆମ୍ବୁଲାନ୍ସ ସର୍ଭିସ୍ ଅଛି ଆଉ ଡେଡ୍ ବଡ଼ି ଭ୍ୟାନ୍ ବି ଅଛି, ଠିକ୍ ଅଛି ନା? ସେଇଟା ଉତ୍ତରପ୍ରଦେଶ ସେଇଟା ବି ଆମେ ହଁ ଡେଡ୍ ବଡ଼ି ଭ୍ୟାନ୍ ଅଛି, ଏମ୍ବୁଲାନ୍ସର ଆମର ଇଏ ଅଛି, ଆମ୍ବୁଲାନ୍ସ ଅଛି, ବସ୍ରେ କେତେ ଥର ଡେଡ୍ ବଡ଼ି ଫ୍ରିଜର୍ ବି ଅଛି, ବସ୍ରେ କେତେ ଥର ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି? ପ୍ରତିଥର କେତେ ଲେଖାଁ କଲେକ୍ଟ ହୁଏ? ନିୟର୍ ଆବାଉଟ 100, କେତେବେଳେ 50 ବି ହୁଏ, ଗରମ ଦିନରେ 50-60 ହେବ, ଆମର ଟାର୍ଗେଟ 100 ଅଛି, ମେ ବି 100 ହେଇଯାଇପାରେ। ଡକ୍ଟରମାନେ କହୁଛନ୍ତି 3 ମାସରେ ଥରେ ଦେବା କଥା, ସୁସ୍ଥ ଲୋକ 3 ମାସରେ ସ୍ୱାସ୍ଥ୍ୟ ଲୋକ ଦେବା ପାଇଁ ଆମେ ବ୍ଲଡ଼୍ ଡୋନେସନ୍ କରୁଛୁ। ତାପରେ ଆମର ସମର ଭ୍ୟାକେସନ୍ ଯେଉଁଟା ସମର ଚାଲିଛି ସେତେବେଳେ ଆମର ବଟର୍ ମିଲ୍କ କ୍ୟାମ୍ପ ବି ଚାଲୁଛି, 4 ଜାଗାରେ ଆମେ ବଟର୍ ମିଲ୍କ କ୍ୟାମ୍ପ ଦେଉଛୁ, ମିଲ୍କୁ ନିଶୁଳ୍କ ଦିଆହେଉଛି। ଯେଉଁ ଖରାରେ ଗରମରେ ରିକ୍ସାରେ ଯେଉଁମାନେ ବୁଲୁଛନ୍ତି ଲୋକ ବୁଲୁଛନ୍ତି ତାଙ୍କ ପାଇଁ ଦହି ପାଣି ଆମର ସମ୍ପୂର୍ଣ୍ଣ ମାଗଣାରେ ଦିଆହେଉଛି, ରିକ୍ସାବାଲାକୁ କ୍ୟାମ୍ପ ଦିଆହେଉଛି ଯେହେତୁ ସେମାନେ ଖରାରେ ହିଁ କାମ କରୁଛନ୍ତି, ବାଧ୍ୟସହିତ ସେ ଗାମୁଛା ଯେଉଁ ପକାଉଛନ୍ତି ତା ଉପରେ ଗୋଟେ ଧଳା କ୍ୟାମ୍ପ ଦିଆହେଉଛି। ତାପରେ ଆମର ଯେଉଁ ବର୍ଷା ଦିନ ଆସିବ ସେତେବେଳେ ଆମେ ତାଙ୍କୁ ଛତା ଦେଉଛୁ, ରେନକୋଟ୍ ବି ଦିଆହେଉଛି, ଯେହେତୁ ସେମାନଙ୍କର ଡେଲି ଯିଏ ଡେଲି ଲେବର୍ ଅଛି ସେ ତ ଡେଲି କାମ କଲେ ତ ତା ଘର ଚଳିବ, ତା ଡେଲି କାମ ଯେମିତି ବନ୍ଦ ନ ହେଉ ଆଉ ସୁଚାର ରୂପରେ ତା ଦେହ ବି ଭଲ ହେଉ ତା ପାଇଁ ଆମେ ସେସବୁଟା କରିକି ତାଙ୍କୁ ଦିଆହେଉଛି। ଏସବୁ ସୋସିଆଲ ୱାର୍କ ପାଇଁ ତ ଫାଇନାନ୍ସ ଦରକାର, ଆପଣ ସେମିତି କ'ଣ? ଆମର ସମସ୍ତ ଯେଉଁ ମେମ୍ବର ଅଛନ୍ତି ଆଉ ଆମର ୱେଲ୍ବିଶର ସମସ୍ତ ସମାଜର ଯେଉଁ ଲୋକମାନେ ଅଛନ୍ତି ସେମାନେ ଆମକୁ ସାହାଯ୍ୟ କରନ୍ତି, ଆମେ ଆମର ଫଣ୍ଡିଂରୁ ସେଇଟା ସବୁ ଆରେଞ୍ଜ କରୁଛୁ। ଏକ ବ୍ଲଡ଼୍ ଗୋଟେ ଏମିତିଆ ଜିନିଷ ଅଛି କି ସେଇଟା ବଜାରରେ ମିଳିବନି, ଯେହେତୁ ଏଇଟା ହ୍ୟୁମାନ ରିସୋର୍ସ ଖାଲି ହ୍ୟୁମାନ ହିଁ ଅଛି, ମଣିଷ ହିଁ ବ୍ଲଡ଼୍ ଦେଇପାରିବ ଆଉ ସେ ବ୍ଲଡ଼୍ ଅନ୍ୟ କେଉଁଠି ବି ଆମେ ଆରେଞ୍ଜ କରିପାରିବୁ, ତେଣୁ ସେଥିପାଇଁ ସମସ୍ତଙ୍କୁ ବ୍ଲଡ଼୍
ଦେବା କଥା ଚାରି ମାସ କି ଛଅ ମାସରେ ଥରେ ବର୍ଷକୁ ଦୁଇ ଥର ଆଡ୍ରେସ୍ ଦିଅନ୍ତୁ ତାହେଲେ ଯିଏ ରୋଗୀମାନେ ଆସୁଛନ୍ତି ବାହାରୁ ତାଙ୍କେ କେହି ନାହାନ୍ତି ସେମାନେ କେଉଁଠୁ ବ୍ଲଡ୍ ପାଇବେ। କଟକରୁ ମାନସ କୁମାର ନାୟକ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।